ଆପଣଙ୍କୁ ଟେକ୍ଟିଭ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଏଇସି ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଏଇସି ଗୋଟେ କମ୍ପାନୀ ଯିଏ ହେଉଛି ଗୋଟେ ISO 9001:2015 ସାର୍ଟିଫାଏଡ଼୍ ଏବଂ ରେପୁଟେଡ଼୍ ଇଲେକ୍ଟ୍ରିକାଲ୍ ଅର୍ଗାନାଇଜେସନ୍। ଦେଖନ୍ତୁ ତା'ର ସବୁ ଜଗତସିଂହପୁର ପାଇଁ ତା'ର ସବୁ ରିକ୍ୱାରମେଣ୍ଟ ଅଛି। ଫର 33 KV, 11 KV ଆଣ୍ଡ LT ନେଟୱାର୍କ AMC ୱାର୍କ ଅଣ୍ଡର ଜଗତସିଂହପୁର ପାରାଦୀପ ଡିଭିଜନ ଅଫ୍ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼୍ ପାଇଁ ସବୁ ରିକ୍ୱାରମେଣ୍ଟ ଅଛି। ଡିଷ୍ଟ୍ରିକ୍ଟ ରହୁଛି ଜଗତସିଂହପୁର। ତ ଦେଖନ୍ତୁ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଦେଖନ୍ତୁ ଫାର୍ଷ୍ଟ ହେଉଛି ଆପଣଙ୍କର ପୋଜିସନ୍, କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ। ତ ଦେଖନ୍ତୁ ତା'ର ଯେତେ ଗୁଡ଼ିଏ ପୋଷ୍ଟ ଅଛି, ଏସବୁ ପୋଷ୍ଟ ପାଇଁ ଆପଣଙ୍କର ଜବ୍ ଲୋକେସନ୍ ରହିବ ଜଗତସିଂହପୁରରେ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡ଼େଟ୍କୁ ଆବେଦନ କରିପାରିବେ। ଦେଖନ୍ତୁ ଲାଷ୍ଟରେ ରହୁଛି ଆପଣଙ୍କର ହେଲ୍ପର ପାଇଁ, ଯେଉଁଟା ରହୁଛି ଅନ୍ସ୍କିଲ୍ଡ ପାଇଁ, ୟା ପାଇଁ କ୍ୱାଲିଫିକେସନ୍ ଆପଣ 10ମ ପାସ୍ କରିଥିବା ଦରକାର। ତା ସହିତ ଆପଣ ଲେଖିବା ଏବଂ ପଢ଼ିବା ଆପଣଙ୍କର ନଲେଜ୍ ଥିବା ଦରକାର। ତା ସହିତ ଆପଣଙ୍କର ବେସିକ୍ ନଲେଜ୍ ଥିବା ଦରକାର ୱାର୍କିଂ ଇନ୍ ପାୱାର ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ। ତାପରେ ଦେଖନ୍ତୁ ଅଛି ଲାଇନମ୍ୟାନ୍ ପାଇଁ, ଯେଉଁଟା ଅଛି ସ୍କିଲ୍ଡ ପାଇଁ, ୟା ପାଇଁ ଆପଣ ITI କରିଥିବା ଦରକାର ଇଲେକ୍ଟ୍ରିକାଲ୍ ବ୍ରାଞ୍ଚରେ, ୱିଥ୍ ଆପଣଙ୍କର ଭ୍ୟାଲିଡ୍ ELBO ଲାଇସେନ୍ସ ଥିବା ଦରକାର। ତା ସହିତ ଆପଣଙ୍କର ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର କନଷ୍ଟ୍ରକ୍ସନ୍ ଏବଂ ମେଣ୍ଟେନାନ୍ସ ଅଫ୍ 33, 11 KV ଏବଂ 0.415 KV ସିଷ୍ଟମ୍ରେ। ତାପରେ ଦେଖନ୍ତୁ ଅଛି ସେକ୍ସନ୍ ସୁପରଭାଇଜର୍ ପାଇଁ, ୟା ପାଇଁ କ୍ୱାଲିଫିକେସନ୍ ଆପଣ ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂ। ତା ସହିତ ଆପଣଙ୍କର ଭ୍ୟାଲିଡ୍ ସୁପରଭାଇଜରୀ ଲାଇସେନ୍ସ ଅଫ୍ ELBO ଥିବା ଦରକାର। ତା ସହିତ ଆପଣଙ୍କର 2 ଇୟର୍ର ୱାର୍କ ଏକ୍ସପିରିଏନ୍ସ ଦରକାର। ତାପରେ ଦେଖନ୍ତୁ ଅଛି ସେଫ୍ଟି ଇଞ୍ଜିନିୟର୍ ପାଇଁ, ୟା ପାଇଁ କ୍ୱାଲିଫିକେସନ୍ ପୋଷ୍ଟ ଡିପ୍ଲୋମା ଇନ୍ ଇଣ୍ଡଷ୍ଟ୍ରିଆଲ୍ ସେଫ୍ଟି ଏବଂ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂରେ। ତା ସହିତ ଆପଣଙ୍କର 3 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର ଫିଲ୍ଡ ଅଫ୍ ଇଲେକ୍ଟ୍ରିକାଲ୍ ସେଫ୍ଟିରେ। ତାପରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର 1ରେ ଅଛି ଆପଣଙ୍କର ଡିଭିଜନାଲ୍ କୋଡ଼ିନେଟର୍ ପାଇଁ, ୟା ପାଇଁ କ୍ୱାଲିଫିକେସନ୍ ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂ ୱିଥ୍ ଆପଣଙ୍କର 5 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର 33 KV, 11 KV ଏବଂ LT ପାୱାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ। ତ ଦେଖନ୍ତୁ ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 5 ପର୍ଯ୍ୟନ୍ତ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଏହିସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ଅଛି ତା'ର ଗୋଟେ ଇମେଲ୍ ଆଇ ଡ଼ି। ଏହି ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ରିଜ୍ୟୁମ୍ ପଠାଇ ପାରିବେ HR1@ACGroup.in। ତାପରେ ଦେଖନ୍ତୁ ତା'ର ଏଇଠି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ବି ଆପଣ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଆପଣ ପଠାଇ ପାରିବେ 9438873009 ଏବଂ 9438873258। ଦେଖନ୍ତୁ ଆପଣ ଚାହିଁଲେ ମେଲ୍ ମାଧ୍ୟମରେ କିମ୍ବା ଆପଣ ଚାହିଁଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହୁଛି 27/9/2023। ତାପରେ ଦେଖନ୍ତୁ ଆପଣ ଆପ୍ଲାଏ କରିସାରିଲା ପରେ ସେମାନେ ସ୍କ୍ରୁଟିନି କରିବେ ଆପଣଙ୍କର ରିଜ୍ୟୁମ୍କୁ, ସେମାନେ ସର୍ଟଲିଷ୍ଟ କରିବେ। ଯେଉଁମାନେ ବି ସର୍ଟଲିଷ୍ଟ ହେବେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଫ୍ରମ୍ ଆୱାର୍ ଏଣ୍ଡ। ତାପରେ ଦେଖନ୍ତୁ ଆପଣ ଯେଉଁ ଆପ୍ଲାଏ କରିବେ ଆପଣଙ୍କୁ କୌଣସି ପ୍ରକାର ରେଜିଷ୍ଟ୍ରେସନ୍ ଫି, କନସଲଟାନ୍ସି ଚାର୍ଜେସ୍, କୌଣସି ପ୍ରକାର ଆପଣଙ୍କୁ ଫି ଆପଣଙ୍କୁ ଲାଗିବ ନାହିଁ। ଏଇଟା ଆପଣଙ୍କର ଡାଇରେକ୍ଟ କମ୍ପାନୀ ବେସିକ୍ରେ ହେବ। ୟା ପାଇଁ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି, ରେଜିଷ୍ଟ୍ରେସନ୍ ଫି କିମ୍ବା କନସଲଟାନ୍ସି ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ ଯେଉଁମାନେ ବି ଏହିସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ମେଲ୍ ମାଧ୍ୟମରେ କିମ୍ବା ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ ବିଫୋର 27/9/2023। ତ 10ମ ପାସ୍ କରିଥିବା ପିଲାମାନେ ବି ହେଲ୍ପର ପଦବୀ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।